ଇରାନ ଉପରେ ଯୁଦ୍ଧର ଛାୟା, ଖେମିନିଙ୍କ ଶାସନ ଶେଷ କରିବାକୁ ଟ୍ରମ୍ପଙ୍କ ସଂକେତ। ଆକ୍ରମଣ ପାଇଁ ଆମେରିକା ଇସ୍ରାଏଲର ଯୋଜନା, ପ୍ରତିଶୋଧ ନେବୁ ତେହେରାନ। ଇରାନର 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ବିଦ୍ରୋହର ରୂପ ନେଇଥିବା ବେଳେ ଏବେ ଏହା ଯୁଦ୍ଧ ଆଡ଼କୁ ଗତି କରୁଛି। ଇରାନର ସର୍ବୋଚ୍ଚ ନେତା ଖାମେଉଲ୍ଲା ଅଲି ଖେମିନିଙ୍କ ଶାସନରେ ପରିସମାପ୍ତି ପାଇଁ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ସଂକେତ ଦେବା ସହ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭବ ବୋଲି କହିଛନ୍ତି। ଆମେରିକା ସହିତ ତାଳ ଦେଇ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଏବଂ ହାଇ ଆଲର୍ଟରେ ରହିଛି। ଇରାନ ସରକାରର କଡ଼ା ଦମନ ସତ୍ତ୍ୱେ ଦେଶରେ ବିକ୍ଷୋଭ ଜାରି ରହିଥିବାରୁ ଏହା ଶାସନ ପରିବର୍ତ୍ତନ ପାଇଁ ଆମେରିକା ଓ ଇସ୍ରାଏଲ ନିମନ୍ତେ ବଡ଼ ସୁଯୋଗ ସୃଷ୍ଟି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ଏବଂ ଇସ୍ରାଏଲ ସାମ୍ପ୍ରତିକ ରଣନୀତି ସୂଚାଉଛି ଯେ ବିକ୍ଷୋଭର କେନ୍ଦ୍ର କରି ଏକ ବୃହତ୍ତମ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ଓ ଆଞ୍ଚଳିକ ପ୍ରଭାବକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ଆମେରିକା ଇସ୍ରାଏଲର ମେଣ୍ଟ ଏଥର ନିର୍ଣ୍ଣାୟକ ଲଢ଼ାଇ ଅବତୀର୍ଣ୍ଣ ହୋଇପାରନ୍ତି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅନ୍ୟପକ୍ଷରେ ଆକ୍ରମଣ ସ୍ଥିତିରେ ଇରାନ ଭୟାନକ ପ୍ରତିଶୋଧ ନେବ ବୋଲି ଆଜି ସଂସଦରେ ଘୋଷଣା କରିଛି। ଆମେରିକା ଓ ଇସ୍ରାଏଲର ସୈନ୍ୟବାହିନୀ, ସାମରିକ ପ୍ରତିଷ୍ଠାନ, ଯୁଦ୍ଧଜାହାଜ ଓ ଯୁଦ୍ଧ ବିମାନକୁ ଆମେ ଆଟାକ୍ କରିବୁ ବୋଲି ଇରାନ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଇରାନକୁ ନେଇ ଉପୁଜିଥିବା ଏହି ସଙ୍କଟ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ାଇ ଦେଇଛି ଏବଂ ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱ ଅର୍ଥନୀତିକୁ ଏହା ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ଇରାନ ଉପରେ ଆମେରିକା ଯେ କୌଣସି ଆକ୍ରମଣ ଇସ୍ରାଏଲକୁ ମଧ୍ୟ ସାଂଘାତିକ ଭାବେ ବିପଦଗ୍ରସ୍ତ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ସବସ୍କ୍ରାଇବ୍ କରିବେ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସୁରକ୍ଷା ସ୍ଥିତିର ସମୀକ୍ଷା କରିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସେନାବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆମେରିକାର ସାମରିକ ଅଧିକାରୀମାନେ ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ ଯୋଜନା ସଂକ୍ରାନ୍ତ ରଣନୀତି ବାବଦରେ ବିସ୍ତୃତ ଭାବେ ଅବଗତ କରାଇଛନ୍ତି। ତେହେରାନର ସାମରିକ ସ୍ଥଳଗୁଡ଼ିକୁ ଆକ୍ରମଣ କରିବା ଉପରେ ପେଣ୍ଟାଗନ୍ ଗୁରୁତ୍ୱ ଦେଉଛି। ଏହା ଅକ୍ଟୋବର 2025ରେ ଇରାନର ପରମାଣୁ ସ୍ଥଳଗୁଡ଼ିକୁ ଆକ୍ରମଣ କରିଥିବା ଅପରେସନ୍ ମିଡନାଇଟ୍ ହାମରର ପରବର୍ତ୍ତୀ ପଦକ୍ଷେପ ହୋଇପାରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକାର ବିଦେଶ ସଚିବ ମୋର୍ଚ୍ଚା ଗୁରିରୋ ସହ ଫୋନରେ ଆଲୋଚନା କରି ସୁରକ୍ଷା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ସବସ୍କ୍ରାଇବ୍ କରିବେ। ଇରାନର ରିଭଲ୍ୟୁସନାରୀ ଗାର୍ଡସଙ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବାକୁ ଇସ୍ରାଏଲ ଆହ୍ୱାନ ଦେଇଛି। ଇରାନ ଉପରେ ଯୁଦ୍ଧର ଛାୟା, ଖେମିନିଙ୍କ ଶାସନ ଶେଷ କରିବାକୁ ଟ୍ରମ୍ପଙ୍କ ସଂକେତ, ପ୍ରତିଶୋଧ ନେବୁ ତେହେରାନ କହିଲା।